ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କନ୍ୟା ସନ୍ତାନମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହୋଇଥିବା ବେଳେ ନାନା ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବେଟି ବଚାଓ ବେଟି ପଢ଼ାଓ ଭଳି ସ୍ଲୋଗାନ ଦିଆଯାଉଥିବା ବେଳେ ତାହା ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିବା ପରିଲକ୍ଷିତ ହେଉଛି। ନବଜାତ ଶିଶୁକନ୍ୟାକୁ ନିର୍ଦ୍ଦୟ ଭାବରେ ଏଠି ସେଠି ଫୋପାଡ଼ି ଦେଇ ବାପା ମାଆମାନେ ଚାଲି ଯାଉଛନ୍ତି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳରେ। ଏକ ନବଜାତ ଶିଶୁକନ୍ୟାକୁ ସ୍ଥାନୀୟ ପୁରୁଣା ସିନେମା ହଲ୍ ନିକଟ ନାଳ ପାଖରେ କେହି ଜଣେ ଫୋପାଡ଼ି ଦେଇ ଚାଲି ଯାଇଥିଲା। ତେବେ ସେହି ରାସ୍ତା ଦେଇ ଯାଉଥିବା ଜଣେ ସ୍ଥାନୀୟ ବ୍ୟକ୍ତି ଶେଖ୍ ଲିଆୟତ ଅଲ୍ଲୀ ଶିଶୁଟିର ଚିତ୍କାର ଶୁଣିବାକୁ ପାଇଥିଲେ। ପାଖକୁ ଯାଇ ଅଲୋଡ଼ା ଶିଶୁଟିକୁ ଉଦ୍ଧାର କରି ସୋର ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ କର୍ତ୍ତବ୍ୟରତ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଶିଶୁଟିର ଚିକିତ୍ସା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଶିଶୁଟିର ଅବସ୍ଥା ଭଲ ଥିବା ବେଳେ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଜଣାପଡ଼ିଛି। ସେଇଟା ପୁରୁଣା ସିନେମା ହଲ୍ ପରେ ରାଉଣ୍ଡ ବିଲ୍ଡିଂ ତା ସାମ୍ନାରେ ନାଳରେ ପଡ଼ିଥିଲା, ଛୁଆଟା ପେଟେଇକି ପଡ଼ିଥିଲା। ଛୁଆଟା କାନ୍ଦିଲା, ମୁଁ ସାଇକେଲ ନେଇ ପାସ୍ ହେଲି, ସେ ସାଇକେଲ କାଟିକି ଆଇଲି, ଟର୍ଚ୍ଚ ନେଇକି ଛୁଆଟା ଆହୁରି କାନ୍ଦୁଛି। ମୁଁ ବାଡ଼ି ଭିତରକୁ ଟର୍ଚ୍ଚ ମାରିଲା, ମୋ ଗୋଡ଼ ପାଖରେ ଛୁଆଟା ପଡ଼ିଛି, ଗୋଟେ ହାତରେ ଛୁଆକୁ ଉଠେଇଲି, ଗୋଟେ ହାତରେ ଟର୍ଚ୍ଚ ଧରିକି ନେଇଯାଉଛି। ଏହିପରି ଘଟଣାରେ ଗୋଟିଏ କଥା ନଜରକୁ ଆସେ ଯେ ଜନ୍ମକଲା ବାପା ମା' ଶିଶୁକନ୍ୟାକୁ ଫୋପାଡ଼ି ଦେଉଥିବା ବେଳେ ଅଚିହ୍ନା ବ୍ୟକ୍ତିମାନେ ସେମାନଙ୍କୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିଥାନ୍ତି। ଏହି ଘଟଣା ସୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।